ଭାଉଜ ସମସ୍ତଙ୍କ ସହ କଥା ହୁଅ, ଏମିତି ଚୁପଚାପ କାହିଁକି ବସିଛ? ନୂଆ ବୋହୁଟା କେତେ କଣ ହସିବ ଗପିବ ସମସ୍ତଙ୍କ ସହିତ, ମୁହଁଟାକୁ ଫୁଲେଇକି ବସିଛ। ବୋଉ ଦେଖ ତୋ ବୋହୁରାଣୀକୁ କେମିତି ହସି ହସିକି ସମସ୍ତଙ୍କ ସହ କଥା। କାଲି ଆସିଛି ନୂଆ ବୋହୁଟା, ଦେଖୁଛୁ ତ ଭାରି ସୁନ୍ଦର ଲାଗୁଛ। ନଜର ନ ଲାଗୁ ମୋ ଭାଉଜକୁ କାହାରି। ଭାଉଜର ମେକଅପ୍ ଦେଖିଛୁ? ପୁରା ଦିହାତି ଲାଗୁଛନ୍ତି। ଛି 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 ଛି, କିଏ ମେକଅପ୍ କରିଛି କେଜାଣି? ୟାଠୁ ତ ଭଲ ଆମ ପଡିଶା ଘର ମାନୁ ଭଲ ମେକଅପ୍ କରୁଛି। ଏ ଭାଇ, ତୁ ଭାଉଜ କାଇଁ ପାଟି କଲୁ କହିଲୁ? ଦେଖିଲୁ ଭାଉଜ କେମିତି କାନ୍ଦିଦେଲେ, ମତେ ଜମା ଭଲ ଲାଗୁନି ଏଇଟା। ଏବେଠୁ କନ୍ଦା କଟା କରିକି ମୋ ଭାଇକି ତା ମୁଠାରେ କରିବାକୁ ଚେଷ୍ଟା କରୁଛି ଭାଉଜ, ବୁଝିଲୁ? ଯାଉନା, ଯାଅ ଟିକେ ବାହାରୁ ବୁଲି ଆସିବ। ବାହାରୁ ବୁଲି ଆସିଲେ ମନଟା ଟିକେ ଭଲ ଲାଗିବ ତମର। ସକାଳୁ ପହରୁ ଘରଟା ଭିତରେ ପଶିକି ଅଛ, ଯାଅ। ଦେଖିଲୁ, ଏବେଠୁ ମହାରାଣୀର ଗୋଡ ତଳେ ରହୁନି। ଆଗକୁ କଣ ହବ କେଜାଣି?